ମୁଁ ଏ ପବିତ୍ର ଦୀପ ଉପରେ ହାତ ରଖି ଶପଥ କରି କହୁଛି, ସାଇଙ୍କୁ ମୁଁ ଫେରେଇ ଆଣିବି। ଯେ ପର୍ଯ୍ୟନ୍ତ ସାଇ ନ ଫେରିଛନ୍ତି, ମୁଁ ଅନ୍ୟ ଜଣ ବି ସ୍ପର୍ଶ କରିବିନି। ସାଇ ବାବାଙ୍କ ନାଁରେ ମୁଁ ନିର୍ଜଳ ବ୍ରତ କରିବି। ବେଦିକା ନେଇଯା ଏହାକୁ, ଆଉ ଗଳାରେ ଧକ୍କା ଦେଇକି ଘର ବାହାରେ ଫୋପାଡ଼ ଦେଇକି ଆସ। ସବୁ କରୁଛ ଦେବିକା? ସବୁ ଜିନିଷର ଗୋଟେ ସୀମା ଅଛି। ମୋ ସାଇକି ତ ଯାହା କଲ କଲ, ଏବେ ତାର ଆତ୍ମା ଟିକେ ଶାନ୍ତି ପାଉ ସେଇଟା ବି ତମେ ଚାହୁଁନ? ହଁ, ତମେ ନିଜେ ନ ଆସିକି ୟାକୁ ପଠେଇଦେଲ, ମୋ ନାତିର ଶୁଦ୍ଧି କାମକୁ ବାଧା ଦେବା ପାଇଁ। ଗୋଟେ କଥା ମନେ ରଖ ଦେବିକା, ତମେ ଆଉ ଥରେ ଯଦି ଏ କାମ କରିବାକୁ ଚେଷ୍ଟା କରିବ, ତାହେଲେ ମୋ ନତିର ଚିତ ଯେମିତି ମଶାଣିରେ ଜଳିଛି, ତମ ପରିବାରର ସମସ୍ତଙ୍କୁ ଜାଳିଦେବି। କାହାକୁ ବଞ୍ଚିବାକୁ ଦେବିନି, କାହାକୁ ନୁହଁ। ଏ ଶ୍ରଦ୍ଧା ପାଇଁ ଆପଣ ପୁଣି ଥରେ ଅପମାନିତ ହେଲେ। ଚକ୍ରଧର ମଙ୍ଗରାଜ ତ ଖାଇଲା ବାଘ ଭଳି ହେଉଛନ୍ତି, ତଥାପି ଆପଣ ଚୁପ୍ ରହିଲେ। ସେ ଭାବିଲେ ଆପଣ ଡରିଯିବେ ବୋଲି, ଆଉ ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ଅପମାନ। ସରି ଠାକୁମା, ମୋତେ ଯାହା ଠିକ ଲାଗିଲା ମୁଁ ସେଇଆ କହିଲି। ମୁଁ ଏଠିକି ଏଇଆ କହିବାକୁ ଆସିଥିଲି ଯେ ସାଇ ପହଞ୍ଚିଛନ୍ତି। ବଞ୍ଚିଥିବା ଲୋକଙ୍କର ଶୁଦ୍ଧି କର୍ମ କରିବାଟା ଠିକ ନୁହଁ। ମୁଁ ବି ସମସ୍ତଙ୍କୁ କଥା ଦେଇଛି, ମୁଁ ସାଇଙ୍କୁ ନିଶ୍ଚୟ ଫେରେଇ ଆଣିବି। ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ଆଉ ଚକ୍ରଧର, ତମକୁ ବି କହିଦଉଛି, ତମ କଥାର ଜବାବ ମୁଁ ଠିକ ସମୟରେ ଦେବି, ଆଉ ଯେତେବେଳେ ଦେବି ସେତେବେଳେ ତମ ପାଦ ତଳୁ ଯଦି ମାଟି ଖସି ନ ଯାଏ ତାହେଲେ ମୋତେ କହିବ। ଚାଲ।